ତ ଦେଖିପାରୁଥିବେ ଆମେ ଚଢ଼େଇ ମାନଙ୍କୁ ଯାଉଛୁ ଯାଇ ମକା ଆଉ କାଲି ତ ଆପଣମାନେ ଦେଖିଥିଲେ ଖାଇଦିଅ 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 ଆଉ ଏଠି ବି ଆଙ୍କୁ ବି ଦିଆହେଇଗଲା ଛୋଟ କେଜ୍ ଭିତରେ ଆଙ୍କୁ ବି ଆପଣମାନେ ତ ଦେଖୁଛନ୍ତି ଆମେ ବାହାରିଯିବୁ ବର୍ତ୍ତମାନ ଖାଲି କାମ ସରିବା ବାକି ରହିଲେ ସିଧା ଆପଣମାନଙ୍କ ସହିତ ସେଠି ଯାଇ ଦେଖା ହେବ ଆଉ ବର୍ଜିସ୍ ବି ବହୁତ ସାରା ରଖିଛି ବର୍ଜିସ୍ କ'ଣ ହେବ ବର୍ଜିସ୍ ହେବ କଲର୍ ଅଛି ପାଇନାପଲ୍ କନିଅର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କିଣିଲି ଏଇଠି ଅଛି ଆଉ ଫିଞ୍ଚେସ୍ ବି ନେଲି ଦୁଇଟା ଭଲ ଭଲ କଲର୍ର ଫିଞ୍ଚେସ୍ ମୁଁ କେତେ ଯେ ଖୁସି ଆପଣମାନଙ୍କୁ କହିଥିଲି ଭାଇ ବର୍ତ୍ତମାନ ପୁରୀ ଘର ବନ୍ଦୋବସ୍ତ କରିଛନ୍ତି ସେଠି ଦେଖିପାରୁଛି ଛୁଆ ଗୁଡ଼ାକ ତାକୁ ନା ଆମର ବଡ଼ ବଡ଼ ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଦେଖିପାରୁଥିବେ ଆମ ପିଲାମାନେ ବର୍ତ୍ତମାନ ଯାଉଛନ୍ତି ଘରକୁ, କାରଣ ଟ୍ୟୁସନ୍ ବର୍ତ୍ତମାନ ପାଇଁ ସରିଯାଇଛି। କିନ୍ତୁ ଆମେ ଚଢ଼େଇମାନଙ୍କ ପାଇଁ କାଲି ଯେଉଁ ସାଲେପୁର ଯାଇଥିଲୁ ଆଣିଥିଲୁ ମକା, ତ ଏବେ ଯାଇ ଚଢ଼େଇମାନଙ୍କୁ ଆଗେ ମକା ଦେଇଦେବା, ତାପରେ ଆଜି ତାଙ୍କ ପାଇଁ ଦାନା ବି ଆଣିବାକୁ ଯିବାର ଅଛି। ଛତିଆ ଯଦି ଯିବୁ ତାହେଲେ ଆପଣମାନେ ବ୍ଲଗ୍ରେ ଦେଖିବେ ଛତିଆ ହ୍ୱାଟ୍ସଅପ୍, ତାଙ୍କୁ ଫୋନ୍ କରିବାକୁ ପଡ଼ିବ କାରଣ ଦୋକାନ ଖୋଲା ଥିବ ବନ୍ଦ ଥିବ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଆମ ପିଲାମାନେ ସବୁ ବାହାରୁଛନ୍ତି, ଉଠାଉଠି କରୁଛନ୍ତି ଘରକୁ ଯିବେ ବୋଲି। କିନ୍ତୁ ଆମେ ଚାଲନ୍ତୁ ଯିବା, ସେମାନେ ତ ବାହାରିଯିବେ ପଳେଇଯିବେ, ଆମେ ଚାଲନ୍ତୁ ଯିବା ଚଢ଼େଇମାନଙ୍କୁ ଦେବା ମକା। ତ ହେଇ ଦେଖିପାରୁଥିବେ ମକା ଛଡ଼ା ଚାଲିଛି, ତ କେମିତି ଆଉ ଫାଳ ଫାଳ କରିକି ହଁ ଦୁଇ ଫାଳ କରି ଆମର ବିରାଟ କାଇଁ ମକା କାଲି ନେଇକି ଆସିଥିଲେ। ହେଇ ଦେଖିପାରୁଥିବେ ମକାଟା ନେଇ ବିରାଟ କାଇଁ ମକା ନେଇକି ଆସିଥିଲେ ତ ଦିଆହେବ। ତ ଦେଖିପାରୁଥିବେ ଆମେ ଚଢ଼େଇମାନଙ୍କୁ ଯାଉଛୁ ଯାଇ ମକା। ଆଉ କାଲି ତ ଆପଣମାନେ ଦେଖିଥିଲେ କଲୋନୀ କାମ ପୁରା ହେଇଯାଇଛି, ରେଡ଼ି ହେଇଯାଇଛି। ଦେଖ କଲୋନୀରେ ତାଲା ପଡ଼ିଛି, କଲୋନୀ ଭିତରେ ବି ଆମେ ମଧ୍ୟ ବାର୍ଡ୍ସମାନଙ୍କୁ ଛାଡ଼ି ଦେଇଛୁ। ଆପଣଙ୍କର ବର୍ତ୍ତମାନ ପାଇଁ ମକା କାଟି ଦେଇଛନ୍ତି, ହେଇ ଦେଖିପାରୁଥିବେ ଦେଖା ତ ମକାରେ ହେଇ ମକା କାଟି ଦେଇଛନ୍ତି। ଚଢ଼େଇମାନଙ୍କୁ ଏବେ ଦିଆହେବ ମକା, ତ ଭିତରକୁ ଆମେ ଯିବୁ, ତା'ପରେ ଆପଣମାନେ ଦେଖିବୁ କବାଟା ଟିକେ ଆଉ ଦେଇ ମୁଁ ଦୁଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମେ ବର୍ତ୍ତମାନ ପଳେଇ ଆସିଛୁ ମକା ଦେବା ପାଇଁ। ଏଠୁ ମକା ଦିଆହେଲା, ଥାଳିଆ ଦିଅ ଖାଉନାହାନ୍ତି ନା ଦେଖିପାରୁଥିବେ ଲୋକମାନେ ହାତରେ ଦେଉଛନ୍ତି ଆମେ ଖାଇବା। ଏଠି ଦେଖିପାରୁଥିବେ ଏଠି ଏମାନେ ସବୁ ଡାଳରେ ବସିଛନ୍ତି ଚାରି ପାଞ୍ଚ ଜଣ, ତଳେ ଥୋଇଦେ ସେ ଖାଇବେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଲୋକମାନେ ବର୍ତ୍ତମାନ ଦେଇଥିଲେ ଏଇଠି ମକା ହେଇ ମକା ଦେଇଥିଲେ, କିନ୍ତୁ ସେ ଖାଇବାର ତାଙ୍କୁ ଅପେକ୍ଷା ଉପରେ ଦେଲେ ଆସି ଖାଇବେ। ଆଉ ସନ୍ଧ୍ୟାରେ ଥିଲେ ଦେଖିପାରୁଥିବେ ମକା ସେଇଠି ମୁଁ ଦେଇଥିଲି, ସେ କେତେବେଳେ ଖାଇବେ ଖାଇବେ ତ ନିଶ୍ଚିତ ଆସି ଥାଳିଆ ଦିଆହେଲା ମାନେ ଖାଇବେ ନା ଫିଞ୍ଚେସ୍କୁ କାମୁଡ଼ିବେ ମାନେ ଦୂରେଇ ପଳେଇ ଆସ ସେ ଖାଇବେ ଆସିଗଲେ ଖାଇବେ। ଆଉ ଦେଖିପାରୁଥିବେ ଲୋକମାନଙ୍କର ଦେଲେ ମକା, ଆମ ବାର୍ସମାନେ ଆମ ପାଖରୁ ଆସି ପୁରା ଖାଇବେ ସେ ଦେଖିପାରୁଥିବେ ସେ ତାଙ୍କର ଖାଇବା ଚଲେଇବେ। ଆହୁରି ବି ଆସିନାହାନ୍ତି ବହୁତ ସାରା, ଆସିକି ସେମାନେ ଖାଇବେ ଆଉ ଖାଇଦିଅ ଖାଇଦିଅ ଖାଇଦିଅ। ଆଉ ଏଠି ବି ଆଙ୍କୁ ବି ଦିଆହେଇଗଲା ଛୋଟ କେଜ୍ ଭିତରେ, ଆଙ୍କୁ ବି ଦିଆହେଇଛି ମକା। ଏଠି କିନ୍ତୁ ଏମାନେ ଖାଉଛନ୍ତି ଭାଇ ବସିକି ପୁରା ଦେଖିପାରୁଥିବେ। ଆଉ ଏଠି ଏ ଚାରିଜଣ ଯାକ ବସିଛନ୍ତି ଡାଳରେ, ପୁରା ଦେଖିପାରୁଥିବେ ଡାଳରେ ପୁରା ବସିଛନ୍ତି, ଦୁଇଟା ହେଲେ ଦୁଇଟା ହଗିବନି ଆହୁରି ବି ଡାଳ ଟଙ୍କା ହେବ। ଆଉ ସେଠି ସେତେ ଏକଲା ଏକଲା ବସିକି କ'ଣ ଭାବୁଛି, ବସି ମକା ହେଇ ଖାଉଛନ୍ତି, ତାଙ୍କୁ ପଳେଇଥିଲେ ପୁଣି ଆସି ଖାଇଲେ ହିଁ ଦେଖିପାରୁଛି। ଆଉ ଫିଞ୍ଚେସ୍ କିନ୍ତୁ ନଡ଼ିଆ କଥା ସବୁ ବାହାର କରି ଫୋପାଡ଼ି ଦେଇଛନ୍ତି। ତ ଫ୍ରେଣ୍ଡସ୍ ଫାଇନାଲି ଆମେ ବର୍ତ୍ତମାନ ବାହାରି ଯାଉଛୁ ଛତିଆ, କାହିଁକିନା ବହୁତ ଦିନ ପରେ ଆମେମାନେ ଛତିଆ ଯାଉଛୁ, କାରଣ ବାର୍ଡ଼ସ୍ମାନଙ୍କ ପାଇଁ ଦାନା ଆଣିବୁ। ଦାନାଟି ସାଲେପୁରରେ ମିଳିଯାଉଛି କିନ୍ତୁ ସେଠୁ ଟିକେ ଦାନାଟା ଭଲ ପଡ଼େ, ସେଥିପାଇଁ ଅଧିକା କିନା ଦାନା ଆଣିବୁ ସେଠୁ ନେଇ ଆସିବୁ। ତା'ପରେ ମୁଁ ଆପଣମାନଙ୍କୁ ଦେଖେଇବି ବାର୍ଡ଼ସ୍ମାନେ ସବୁ କ'ଣ କ'ଣ ସବୁ ସେଠି ବାର୍ଡ଼ସ୍ ଅଛନ୍ତି। ତ ଚାଲନ୍ତୁ ଯିବା, ଆଉ ଲୋପାମୁଦ୍ରା ଖାଲି ରେଡ଼ି ହେଉଛନ୍ତି, ତାଙ୍କ କାମ ସରିଲା ପରେ ତା'ପରେ ବାହାରିଯିବା ଖୁସି, ତା'ପରେ ସିଧା ଆପଣମାନଙ୍କ ସହିତ ହ୍ୱାଟ୍ସଆପ୍ରେ ଦେଖା ହେବ। ତ ଦେଖିପାରୁଥିବେ ବ୍ୟାଗ୍ ମାନେ ଏମିତି ସର୍ଟେଜ୍ ବ୍ୟାଗ୍ର ବ୍ୟାଗ୍ ସିଲେଇ ହେଇକି ଯିବ, ଦେଖିପାରୁଥିବେ ବ୍ୟାଗ୍ ଏମିତି ନାହିଁ, ବ୍ୟାଗ୍ ସିଲେଇ ହେଇକି ସାଙ୍ଗେ ସାଙ୍ଗେ ଯିବ ନାହିଁ ତେଲର ମିସ୍ତ୍ରୀ ହେଇଗଲା କାମ ସରିଲା। ଆଚ୍ଛା ଦେଖିପାରୁଛି ଲୋକମାନଙ୍କର ବର୍ତ୍ତମାନ ବାହାରିଗଲେ, ବର୍ତ୍ତମାନ ଆମେ ବାହାରିଯିବା ସାଲେପୁର। ସାଲେପୁର ନାହିଁ କୋଡ଼ି ବାହାରେ, ସାଲେପୁରଟା ତ ଫେମସ୍ ଡାଇଲଗ୍ ହେଇଗଲାଣି ନା, କୁଆଡ଼େ ବାହାରିବ ଛତିଆ ଚାଲ ସେ ବ୍ୟାଗ୍ରେ ସୁପୁରେ ହେଇଛ ପର୍ସରେ ସବୁଜିଆ ବ୍ୟାଗ୍ ନେଇଯିବ। ତ ଫ୍ରେଣ୍ଡସ୍ ଆପଣମାନେ ଦେଖୁଛନ୍ତି ଆମେ ବାହାରିଯିବୁ ବର୍ତ୍ତମାନ, ଖାଲି କାମ ସରିବା ବାକି ରହିଲେ ସିଧା ଆପଣମାନଙ୍କ ସହିତ ସେଠି ଯାଇ ଦେଖା ହେବ। ଫାଇନାଲି ଆମେ ସେ ବାର୍ଡ଼ ସପ୍ରେ ଆଜି ପହଞ୍ଚିଯାଇଛୁ, ଦେଖିପାରୁଥିବେ ଛତିଆରେ ଭାଇ ତାଙ୍କ ଦୋକାନ ଫୋକାନ ପୁରା ଖୋଲି ନାହାନ୍ତି ଠିକ ସେ, କାରଣ ମୁଁ ଫୋନ୍ କରିଥିଲି ଆସିବି ଦେଖିବାକୁ ପଳେଇଛି। ଆଉ ଏଥିରେ ଗୋଟେ କନିଅର ଖାଇଦେବେ,
पनीर बाड़ मुझे फर्स्ट टाइम देखिली मुझे आपण मानक देखा देखिपे फर्स्ट टाइम पनीर देखी पनीर देखी पाइनएप्पल पनीर देखिपे बर्जिस भी बहुत सारा रखे बर्जिस कौन हम बर्जिस हम अच्छा से छुआ बाहर केमती छुआ बाहर ग्रीन आई कलर छुआ देखे देखिए लोपा मुद्रा सब तदंत कर कौन ने कौन ना फिंचेस नहीं जो बेंगली फिंच अच्छी ना ना देखिए कौन देखे कन्फ्यूज आगे बजिज देख बजिज बाड़ी अच्छा बजिज बहुत विभिन्न कलर रही भी बहुत बढ़िया कलर बजिज अच्छा देखिए बहुत सारा कन्या मस्त लगुच देखिपे कौन ये चढ़ा कौन पारा नुह डोब बोधे डायमंड डोब ना कौन डायमंड बस गले निज दुकान ना ये कलर एक्चुअली भल लगे फ्रेस देखिए भाई आम दुकान सब बढ़ा कर सकते कारण दुकान एक सीफ्ट हम तक अन्य जगह से कहते हैं सब प्रकार चढ़ई तो देखे बनियर बाड़ी अच्छी बनियर टी के सुंदर लगे कलर तले ककटेल अच्छा देखिए बारा रही बहुत सुंदर सुंदर पारा बापरे बहुत सुंदर सुंदर पारा ये कहीं ना ये तो कन्यूर अच्छे देखिए डोब बाड़ी डोब बजे लबाड़ी भी तले अच्छे तो फ्रेंड्स मुझे दाना फाना आगे नहीं जाए जो दाना फाना नहीं जाए आप लास्ट गला देखे आपने सब बाहर देखिए सब जिनस तो अच्छे तो फ्रेंड्स देखिए भाई दुटा फिंचेस देखिए ह्वैट फिंचेस मेल फिमेल के हाँ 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 मुझे फिंचेस जानी मोर मन बोल तो गार्ड फटोरे अच्छे जान फटो ना उपर भी जानी ना हाँ हाँ गाल पाखे न भाई बैट्स यदि आप जाजपुर लाइन में देखुं बैट्स दरकार छतीय जानी फिंचेस मैंने पस किसी असुविधा हम तो फ्रेंड्स आम मानक बहुत खुशी मुझे बहुत खुशी कारण नौती आज गोटे कनियर बार पाइनएप्पल कनियर तो पाइनएप्पल कनियर मुझे फर्स्ट टाइम किए फिंचेस भी ने दीटा भल भल कलर फिंचेस कनियर के खुशी आप भाई बर्तन पूरे घर बंदोबस्त कर देखिपी पाइनएप्पल कनियर को आम नौ मुझे आपको देखिक मत दुख ना कारण एकुटिया पड़ी ना से मत बहुत निजर निजर लगे मैंने पूरा जिद धरी बच्चे लोकतंत्र आगे से मुझे नेबी ये तो भाई भी राजी गले लोकतंत्र भी राजी गले तार पेमेंट तो करने पाखे पे करा एत पैसा ना कि फिर भी बाकी पुरा कर मैंने नहींजार अच्छे जमीन हेल्ला देखिपर अच्छे भाई पुरुष बर्तन तो भाई बर्तन पुरु तमें धर आम कौन धर देखिपे फाइनाली पशिगला घर जाए पल गाँव दीटा देखिपे मत बहुत दुख लगे
ଦେଖିଲ ତ ଭାଇ ବର୍ତ୍ତମାନ ସୁରେଇ ଦେଲେ ଖା ବ୍ୟସ୍ତ ହଉ ନା ହଁ ଦାନା ବ୍ୟାଗରେ ପୁରା ଶୁଣନ୍ତୁ ପୁରା ମୁଁ ବାର୍ଡସ୍ ମାନଙ୍କୁ ଖାଲି ପ୍ୟାକ୍ କରିଦେବି କାରଣ ମୁଁ ବହୁତ ଏକ୍ସାଇଟେଡ଼୍ ହେଇଯାଇଛି ଆଉ ଭିଡ଼ିଓ ବନାଇବା ଇଚ୍ଛା ହେଉଛି କାରଣ ତାକୁ ନେଇକି ଯାଉଛି ନା ନେଇକି ଯାଉଛି ନା ବହୁତ ଏକ୍ସାଇଟେଡ଼୍ ହେଇଯାଇଛି ସେଥିଲାଗି ତାକୁ ନେଇକି ପଳାଇ ଯାଏ ତାପରେ ଆପଣମାନଙ୍କୁ ଘରେ ଯାଇ ଦେଖାଉଛି ସବୁ ଜିନିଷ କନିଅର୍କୁ ତ ଆମେ ନେଇଗଲୁ ଆଉ ଫିଞ୍ଚର୍ସକୁ ବି ଆମେ ନେଇଗଲୁ ମୁଁ ଆପଣମାନଙ୍କୁ ଘରେ ଯାଇକି ସବୁ ଜିନିଷ ଦେଖିବି ତ ଆଉ ଭିଡ଼ିଓ ବନାଇବା ଇଚ୍ଛା ହେଉଛି କାରଣ ତାକୁ ଦେଖିକି ମୁଁ ଏତେ ଖୁସି ଯେ ଆପଣମାନେ ବିଶ୍ୱାସ କରିବି ଫ୍ରେଣ୍ଡସ୍ ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ ଆପଣମାନେ ଦେଖିପାରୁଥିବେ ସନ୍ କନିଅର୍କୁ ଧରିକି ଆଉ ଜେବ୍ରା ଫିଞ୍ଚର୍ସକୁ ଧରିକି ହ୍ୱାଇଟ୍ ଜେବ୍ରା ଫିଞ୍ଚର୍ସ ଆମେ ତାଙ୍କ କଲୋନୀ ଭିତରେ ନେଇ ବର୍ତ୍ତମାନ ଛାଡ଼ିବୁ ଆପଣମାନେ ସବୁ ଲାଇଭ୍ ଦେଖିବେ ତ ରେଡ଼ି ହେଇଯାଆନ୍ତୁ ଦେଖିବା ପାଇଁ ତ ହେଇ ଦେଖିପାରୁଥିବେ ଆ ଭିତରେ ଗୋଟେ କନିଅର୍ ଅଛି ପାଇନାପଲ୍ କନିଅର୍ ଆଉ ତା ଭିତରେ ଅଛନ୍ତି ହ୍ୱାଇଟ୍ ଫିଞ୍ଚର୍ସ ଜେବ୍ରା ଫିଞ୍ଚର୍ସ ଆଉ ହ୍ୱାଇଟ୍ ଫିଞ୍ଚର୍ସ ମିଶା ଆ ଭିତରେ ଅଛନ୍ତି ଆପଣମାନେ ସବୁ ଦେଖିବେ ତ ଜାଳ ଭିତରୁ ଯିବା ଦେଖେଇଦେବା ଖୋଲିଲାଣି ବର୍ତ୍ତମାନ ଚାଲିଲା ଅନବକ୍ସିଂ ଆମର ଦେଖିପାରୁଥିବେ ବଜିଜି ମାନେ ଆଜି ପୁରା ବହୁତ ଖୁସି ହେବେ ନାଇଁ ନାଇଁ ବଜିଜି ମାନେ ଆଜି ବହୁତ ଖୁସି କାରଣ ତାଙ୍କର ସବୁ ନୂଆ ସାଙ୍ଗମାନେ ସମସ୍ତେ ଆସିଛନ୍ତି ସେଥିଲାଗି ସେମାନେ ବହୁତ ଖୁସି ହେବେ ବୋଉ ତମର ଛାକ ଉପରେ ଅଛି ଆଣ୍ଟି ଦେଖିପାରୁଥିବେ ଏଇଟା ଅନବକ୍ସିଂ ହେଉଛି ଅନବକ୍ସିଂ ହେଉଛି ବର୍ତ୍ତମାନ ହେଉଛି ଦେଖିପାରୁଥିବେ ଏଇଟା ଆମର ହେଉଛି କନିଅର୍ ତୁ ବାହାରେ ଯିବୁ ବ୍ୟସ୍ତ ହେବ ନା ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସ୍ରେ ଟିକେ କହିବେ ଆଉ ସେଠି କିନ୍ତୁ ଲୋପାମୁଦ୍ରା ଯାଇଛନ୍ତି ଅନବକ୍ସିଂ କରିବାକୁ ତମ ପାଇଁ ଆଣିଛୁ ଖାଇଦିଅ ଦେଖିପାରୁଥିବେ ଆମର ବର୍ତ୍ତମାନ ହ୍ୱାଇଟ୍ ମାନେ ଆମର ଯେଉଁ ଜେବ୍ରା ଫିଞ୍ଚର୍ସ ରହିଲେ ତାଙ୍କୁ ବର୍ତ୍ତମାନ ରିଲିଜ୍ କରାହେବ ସେଥିପାଇଁ ଲୋପାମୁଦ୍ରା ଦାନ୍ତରେ କେମିତି କାମୁଡ଼ି ପକାଉଛନ୍ତି ଆଜି ଆମେ ବହୁତ ଖୁସି କାରଣ ଆମେ ଆଜି ଆଣିଲୁ କନିଅର୍ ବାଡ଼େ ଗୋଟେ ଆଉ ଗୋଟେ ଆଲବିନୋ ଫିଞ୍ଚର୍ସ ଆଣିଲୁ ଆଉ ଗୋଟେ ଜେବ୍ରା ଫିଞ୍ଚ ଆଲବିନୋ ମିଶା ଆଣିଲୁ ଆପଣମାନଙ୍କୁ ଦେଖେଇବୁ ଆ ଭିତରେ ଅଛନ୍ତି ଫିଞ୍ଚର୍ସ ଜେବ୍ରା ଫିଞ୍ଚର୍ସ ଆଉ ଆଲବିନୋ ଫିଞ୍ଚର୍ସ ତ ତାଙ୍କୁ ବର୍ତ୍ତମାନ କଲୋନୀରେ ଛଡ଼ା ହେଇଛି ମାନେ ଫିଞ୍ଚର୍ସ କଲୋନୀ ଯେଉଁ ଛୋଟିଆ କିନା ହେଇଛି ତା ଭିତରେ ଛଡ଼ା ହେଇଛି ସେମାନେ ତା ଭିତରେ ଉଡ଼ିବେ କିନ୍ତୁ କନିଅର୍କୁ ରଖାହେବା ଆ ଭିତରେ ଯେହେତୁ ସିଙ୍ଗିଲ୍ ସେ ଆମେ ଗୋଟେ ବଡ଼ କେଜ୍ କରାହେବ କିନ୍ତୁ ବର୍ତ୍ତମାନ ସେହି ଦେଖିପାରୁଥିବେ ବର୍ତ୍ତମାନ ଲୋପାମୁଦ୍ରା ଫିଟାଉଛନ୍ତି ତାଙ୍କ କେଜ୍ରୁ ଫିଟେଇ ସାରିଲା ପରେ ହ୍ୱାଇଟ୍ ଫିଞ୍ଚର୍ସକୁ ଛାଡ଼ିବେ ଡବା ଭିତରେ ପଶିଛନ୍ତି ଦେଖିବା ବାହାର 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 ହଁ ଗୋଟିଏ ବାହାରିଲା ଏ ଦୁଇଟା ବାହାରିଲା ଦେଖିପାରୁଥିବେ କେତେ କ୍ୟୁଟ୍ ହେଇଛନ୍ତି ପୁରା ପୁରା ହ୍ୱାଇଟ୍ ଏଇଟା ଦେଖିପାରୁଥିବେ ମିଶା ହ୍ୱାଇଟ୍ ଆଉ ଜେବ୍ରା ମିଶା ଛୁଆ ଗୁଡ଼ାକ ତାକୁ ନା ଆମର ବଡ଼ ବଡ଼ ଦେଖିପାରୁଥିବେ ଫିଞ୍ଚର୍ସକୁ ଆମେ ଛାଡ଼ିଦେଲୁ ବର୍ତ୍ତମାନ ପାଇଁ ସେ ବର୍ତ୍ତମାନ ତା କେବେ ସବୁ ଖାଆନ୍ତି ଖୁସି ତ ତୁମେ ମାନେ ହଁ ତାଙ୍କ ଭିତରେ ଦେଖିପାରୁଥିବେ ଫିଞ୍ଚର୍ସ ମାନଙ୍କୁ ଛାଡ଼ିଦେଲୁ ସବୁ ଯାକ ଫିଞ୍ଚର୍ସ ଦେଖନ୍ତୁ ସବୁ ଯାକ ଧାଡ଼ି ବସିଛନ୍ତି ଗୋଟେ ଜାଗାରେ ଅଣ୍ଡା ଦେବେ ଆଉ ନାଇଁ କିନ୍ତୁ ଇଏ ହେଉଛି ଆମର ଆଜିର ଅତିଥି ଆକୁ ବର୍ତ୍ତମାନ ସିଫ୍ଟ କରାହେବ ତା ଭିତରେ ସିଫ୍ଟ କରାହେଇ ତାକୁ ଦାନା ପାଣିରେ ସବୁ ଦିଆହେବ ଆକୁ ଭେଜିଟେବୁଲରେ ସବୁ ଦିଆହେବ ନାଇଁ କି ଆଉ ଲୋପାମୁଦ୍ରା ତା ନାଁ ଦେଇଛନ୍ତି ସୋନା ସୋନାକୁ ବର୍ତ୍ତମାନ ପୁରା ହେବ ଭିତରେ ଛୋଟ କେଜ୍ରେ ବର୍ତ୍ତମାନ ଛୋଟିଆ ଘରେ ରହିବ ଆଉ ଟିକେ ବାଡ଼ିଟା ବପୁରୁ ଦେଇଥିଲେ ସାର୍ ତୁ ଜାଗା ହେବ ନା ସେଥିରେ ତା ପାଇଁ ବଡ଼ ଜାଗା ଦରକାର ଏଇଟା ଲୋପାମୁଦ୍ରା ତାକୁ ଡାକୁଛନ୍ତି ସୋନା ସୋନା ଫିଟାଉଛନ୍ତି ଫିଟେଇକି ପୁରେଇ ବହୁତ କ୍ଷିପ୍ର ନା ପ୍ରବଳ ଦୁଷ୍ଟ ବୁଝିଲନି ଦେଖିବାକୁ ଆକୁ ପୁରେଇବା ଅତ୍ୟନ୍ତ କଷ୍ଟକର ଜିନିଷ ନା ଦେଖିପାରୁଥିବେ ସୁନା ଯାଇ ପୁରା ଭିତରେ ସୁନା ଯାଇ ଭିତରେ ନାଇଁ